ଆଚ୍ଛା ପିଲାମାନେ, ଆଜି ଆମେ କୃଷ୍ଣଚନ୍ଦ୍ର କରଙ୍କର ଲିଖିତ ଭଲ କି କରିନି ମୁଁ ବିଷୟଟିକୁ ଆବୃତ୍ତି କରିବା ଆଉ କ'ଣ ସେ ବିଷୟରେ ଜାଣିବା। ହେଲା, ବାଳୁତ ସୁରୁଜ ନ ଉଠୁଣୁ ଆଜ, ହସର ଆଲୁଅ ବୁଣି, ଧଡ଼ପଡ଼ ହୋଇ ଉଠିଲି ବୋଉଲୋ ଶୁଆଶାରୀ ଡାକ ଶୁଣି। ପିଞ୍ଜରାରୁ କାଢ଼ି ଦେଲି ଯେବେ ଛାଡ଼ି, ଡେଣା ଝାଡ଼ି କେଡ଼େ ସୁଖେ ଉଡ଼ି ଉଡ଼ି ସେ ଯେ ମିଶିଗଲେ କାହିଁ ଗହନ ବନର ବୁକେ। କହ ବୋଉ କହ ତୁହି, ଉଡ଼ାଇ ଦେଇ ତୋ ପୋଷା ଶୁଆଶାରୀ, ଭଲ କି କରିନି ମୁହିଁ। ଏଠି ପିଲାଟି କ'ଣ କହୁଛି? ପିଲାଟି ସ୍ନେହରେ ତା ମାଆକୁ କହୁଛି ଯେ ସୂର୍ଯ୍ୟ ଉଦୟ ହେବା ଆଗରୁ ଶୁଆଶାରୀଙ୍କ ଡାକ ଶୁଣି ମୁଁ ଉଠି ପଡ଼ିଲି, ଆଉ ପିଞ୍ଜରାରେ ଥିବା ଶୁଆଶାରୀଙ୍କୁ କାଢ଼ି ମୁକ୍ତ କରିଦେବାରୁ ସେମାନେ କ'ଣ ମହା ଆନନ୍ଦରେ ଡେଣା ଝାଡ଼ି ଝାଡ଼ି ଗହନ ବନରେ ମିଶିଗଲେ। ଆଉ ପୋଷା ଶୁଆଶାରୀଙ୍କୁ ଉଡ଼ାଇ ଦେଇକି ପିଲାଟି ଭଲ କରିଛି କି ନାହିଁ ବୋଲି ତା ବୋଉକୁ ପଚାରୁଛି। ହେଲା, ତାପରେ କ'ଣ ଅଛି? ଚମଧୁଡ଼ୁ ଧୁଡ଼ୁ ଫୁଙ୍ଗୁଳା ବୁଢ଼ାଟି ଦେଖିଲି ସଡ଼କ ଦାଢ଼େ, ଦେହ ଥୁରୁ ଥୁରୁ ବାଳ ଫୁରୁ ଫୁରୁ ମାଘର ବାଘୁଆ ଜାଢ଼େ। କାଲୁଆ ବାର ହାବୁକା ମାଡ଼ରୁ ବରତିବ ବୋଲି ସିଏ, ଦେହରୁ କାଢ଼ିବ ଲାଲ ସାଲଟିକୁ ଘୋଡ଼ାଇ ଦେଲି ତା ଦେହେ। କହ ବୋଉ କହ ତୁଇ, ନିଶାହା ବୁଢ଼ାକୁ ସାଲଟିଏ ଦେଇ ଭଲ କି କରି କରିନି ମୁହିଁ। ଏଠି କ'ଣ ମାଘ ମାସରେ ବାଘୁଆ ଶୀତ, ତମେ ଜାଣିଛ କ'ଣ ଶୀତରେ ପୌଷ ମାଘ ମାସ ଦେହରେ ରଖ ଶୀତବାସ, ସେମିତି ମାଘ ମାସର ଶୀତ ଅଧିକ। ତେଣୁ କ'ଣ ରାସ୍ତା ପାର୍ଶ୍ୱରେ ଚମ ଧୁଡ଼ୁ ଧୁଡ଼ୁ ଫୁଙ୍ଗୁଳା ବୁଢ଼ାଟିକୁ ସେ ଦେଖିଲା, ଆଉ ଶୀତ ଦାଉରୁ ରକ୍ଷା ପାଇବ ବୋଲି ଭାବି ପିଲାଟି ତା ଦେହରୁ ଶାଲ୍ଟି ବାହାର କରି ବୁଢ଼ାଟି ଦେହରେ ଘୋଡ଼ାଇ ଦେଲା। ତେଣୁ ସେହି ନିଶା ବୁଢ଼ାଟିକୁ କ'ଣ ଶାଲ୍ ଦେଇକି ଭଲ କରିଛି କି ନାହିଁ ବୋଲି ପିଲାଟି ତା ବୋଉକୁ ପଚାରୁଛି। ତାପରେ କ'ଣ ଅଛି? ବଣଶୁଆ ସାରି ବଣେ ଗଲେ ଉଡ଼ି ଆପଣା ଜନମ ଥାନେ, ସାଥୀ ମେଳେ ଏବେ ଗାଉଥିବେ ଡାଳେ ମନ ଉଲାସିଆ ତାନେ। ସାଲ ପାଇ ବୁଢ଼ା ଶୀତ ହେମାଳରୁ ଏ ସାଲଟି ଯିବ ତରି, ତୋ ପଣତ ପରା ଶୀତ ବାରଣୀ ମୋ ସାଲ କି ହେବ ତା ସରି। କହ ବୋଉ କହ ତୁଇ, ନିଆସି ମନରେ ସୁଖ ଟିକେ ଦେଇ ଭଲ କି କରିନି ମୁହିଁ। ଏଠି ପିଲାଟି କ'ଣ କହୁଛି? ପିଲାଟି କହୁଛି କ'ଣ ବଣର ଶୁଆଶାରୀ ନିଜ ଜନ୍ମସ୍ଥାନକୁ ଉଡ଼ିଗଲେ, ଆଉ ଏବେ ସେମାନେ ନିଜ ସାଙ୍ଗସାଥି ମେଳରେ ମହା ଆନନ୍ଦରେ ଗୀତ ଗାଉଥିବେ, ଆଉ ଶାଲ୍ଟିକୁ ପାଇ ମଧ୍ୟ ବୁଢ଼ାଟି ଏ ବର୍ଷର ଶୀତ ହିମାଳୟରୁ ରକ୍ଷା ପାଇଯାଇଥିବ। ପିଲାଟି ତାର ବୋଉର ପଣତକୁ ଶୀତ ବାରିଣୀ ବୋଲି କହିଛି, ଯାହା କେବେ ହେଲେ ଶାଲ୍ ସହିତ କ'ଣ ସମାନ ହେବ ନାହିଁ। ତେଣୁ ସେ ତାର ବୋଉକୁ ପଚାରୁଛି, ବୋଉ କହ ତୁହି, ନିଆସି ମନରେ ସୁଖ ଟିକେ ଦେଇ ଭଲ କରିଛି କି ନାହିଁ। ହେଲା, ତାପରେ କ'ଣ କରିବା? ଆଜି ଆମେ ଏହି ବିଷୟଟିର କଷ୍ଟ ଶବ୍ଦ ଗୁଡ଼ିକୁ ଦେଖିବା। କ'ଣ କ'ଣ ଅଛି? ବାଳୁତ, ବାଳୁତ ମାନେ କ'ଣ? ବାଳୁତ ମାନେ ପିଲା। ଆଜ ମାନେ କ'ଣ? ଆଜ ମାନେ ଆଜି। ଗହନ ମାନେ, ଗହନ ମାନେ କ'ଣ? ଘଞ୍ଚ ବା ଗହଳିଆ। ହେଲା, ଫୁଙ୍ଗୁଳା ମାନେ କ'ଣ? ଫୁଙ୍ଗୁଳା ମାନେ ଖାଲି। ଦାଢ଼େ, ଦାଢ଼େ ମାନେ କ'ଣ? ପାର୍ଶ୍ୱରେ। ଜାଢ଼େ ମାନେ, ଜାଢ଼େ ମାନେ ଶୀତ। ହେଲା, କାଲୁଆ ବା, କାଲୁଆ ବା ମାନେ ଜାଣିଛ, କାଲୁଆ ମାନେ ଥଣ୍ଡା, ବା ମାନେ ପବନ, ଥଣ୍ଡା ପବନ। ତାପରେ କ'ଣ? ହାବୁକା, ହାବୁକା ମାନେ କ'ଣ? ପବନ ଧକ୍କାରେ ପାଣି ଉପରକୁ ଉଠିଥାଏ, ତାହାକୁ ହାବୁକା ବୋଲି କୁହାଯାଏ। ହେଲା, ନିଶାହା କ'ଣ? ଯାହାର କେହି ସାହା ନୁହନ୍ତି। ଶୀତବାରିଣୀ, ଶୀତବାରିଣୀ ମାନେ କ'ଣ? ଶୀତକୁ ବାରଣ କରୁଥିବା। ସେମିତି ନିଆସି, ଯେଉଁମାନଙ୍କର କେହି କ'ଣ ସାହା ନୁହନ୍ତି ସେମାନେ ନିଆସି। ହେଲା, ତାପରେ କ'ଣ କରିବା? ନେକ୍ସଟ କ୍ଲାସ୍ରେ ଅଭ୍ୟାସ କ'ଣ ଆଲୋଚନା କରିବା। ହେଲା।